ଏଠି କ'ଣ ସବୁ ଚାଲିଛି? ସାର୍ ମାଟି ଖୋଳା ଚାଲିଛି। ଇଏ ହେଉଛି ଆମର ITD ତରଫରୁ ଉସ୍କା କାମ। ଉସ୍କା ଗୋଟେ ସଂସ୍ଥା ନା OTLP ପ୍ଲସ୍ର କାମ ଚାଲିଛି। ଇଏ ଆମର ଗୋଟେ ଚୌକାକୁ ମାନେ ଗୋଟେ ଶହକୁ 237 ଟଙ୍କା। ତାପରେ ଲୋକମାନେ ଏଠି ଯାହା ଖୋଳୁଛନ୍ତି ଖୋଳିକିରି ଲୋକ ତାଙ୍କର ପରିବାର ପୋଷଣ କରୁଛନ୍ତି। କିଏ ଭଲ କିଏ ମନ୍ଦ କିଏ ମେଡ଼ିକାଲ କିଏ କ'ଣ ମାନେ ସବୁ ଚାଲିଛି। ଆଉ ବର୍ଷ ସାରା ଏମିତି ଚାଲିଛି ନା କ'ଣ? ନାଇଁ ବର୍ଷ ସାରା ଚାଲି ତ ନାଇଁ, ବର୍ଷ ସାରା ଚାଲିଲେ ଆମକୁ ଭଲ ହୁଅନ୍ତା, ବାହାରକୁ ଯିବା ପାଇଁ ବି ପଡ଼ନ୍ତା ନାହିଁ। ଏଇଠି କାମ କରିକିରି ଆମର ରୋଜଗାରକ୍ଷମ ହେଇକି ଗୋଟେ ଭଲ ମନ୍ଦ ଯାହା ହୁଅନ୍ତା। ଆଉ ଯାହା ଲୋକମାନେ ଯାଉଛନ୍ତି ବାହାର ଦେଶକୁ ସେଟା ଟିକେ ରୋକିବା ପାଇଁ ଭଲ ହୁଅନ୍ତା। ବର୍ଷ ସାରା କିନ୍ତୁ କାମଟା ଦରକାର ଆମର, ଆମେ ଖଟିବା ଲୋକ ନା। ଏଠି ତାହେଲେ ଏଇ ଯେ କାମ କରୁଛ ଭଲ 2 ପଇସା ରୋଜଗାର କରିପାରୁଛ? ହଁ ରୋଜଗାର ହେଉଛି। ଆଉ ଯାହା ହେଲେ ବି ମାନେ ଗୋଟେ ଦିନରେ 237 ଟଙ୍କା ଆସିଲେ ବି କମତି ବଡ଼ କଥା ନେଇକି ଆଉ ବିଲକୁଲ ଟଙ୍କା ମିଳୁନା। ଯାହାହେଲେ ସଂସ୍ଥାରୁ ଯାହେଲେ ଭଲ ପାଉଛ। ଆଉ ଏଇ କ'ଣ ଏଇ ସବୁ ପାଇକି ସବୁ ଟଙ୍କା ରଖୁଛ ନା କୁଆଡ଼େ ଖର୍ଚ୍ଚ କରିଦେଉଛ ନା କ'ଣ? ଆମେ ତ ସାରା ଗରିବ ଲୋକ ନେଇକି ଘଟିକି ଆଉ ରଖିବା ଭଳିଆ ହେଉଛି କି? ଏମିତି ଭଲ ମନ୍ଦ ଲୁଗାପଟା ପିନ୍ଧା ଭଳିଆ ଛୁଆମାନଙ୍କର ପାଠ ପଢ଼ା ବହି ଖାତା କଲମ କେତେ କ'ଣ ହେଉଛି। ଆଉ ଯାହା ବି ହୁଏ ଏତିକିଟା ହେଉଛି ବୋଲି ବହୁତ ସାହାଯ୍ୟ ବି ଟିକେ ମିଳୁଛି। ଆଉ କ'ଣ ରଖିବା ପାଇଁ ଯାହାରେ ରଖୁଛନ୍ତି। ଆଉ ସାର୍ ଗତ ବର୍ଷ ଯେଉଁ ମୁଁ ଏଇ OTLP ପ୍ଲସ୍ରେ କାମ କରିଥିଲି 30,000 ଟଙ୍କା ହେଇଥିଲା ଆମର। ସେ 30,000 ଟଙ୍କା ଭଲ ମନ୍ଦ କରିକି ଖିଆପିଆ କରିକି ଆମର ସବୁ ବର୍ଷ ଯାଇଥିଲୁ ଟୁରିଷ୍ଟ ବୁଲିବା ପାଇଁ। ସବୁ ପୁରୀ ଭୁବନେଶ୍ୱର 7 ଦିନ 8 ରାତି ରହିଲୁ, ସବୁ ସେଇ ଖର୍ଚ୍ଚ କରିକି ଆସିଲୁ। ଗୋଟେ ଯାହାହେଲେ ବି ଗୋଟେ ଆମର ଇଏ ହେଇଗଲା। ଦେଖନ୍ତୁ ଏସବୁ କେମିତି କାମ ଚାଲିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି। ହୁଡ଼ାଟା ଭଲ ଭାବରେ ମରାମତି ହେଉଛି। ଯାହା ହଉ ଲୋକମାନଙ୍କୁ ଭଲ ସୁବିଧା ପାଇଁ କେତେ ସବୁ ବଢ଼ିଆ ସଂସ୍ଥା ସବୁ ITD କେଉଁଝର ତରଫରୁ ସବୁ ବଢ଼ିଆ କାମ ଚାଲିଛି। ଲୋକ ସବୁ କାମ କରି ଭଲ ରୋଜଗାର ଦେଖିବା ହୋଇପାରୁଛନ୍ତି। ଏଇପଟେ ସବୁ ଏଇ କାଲି ସବୁ କାମ ହେଇଥିଲା। ଆଉ ଏମିତି କେତେ ଦିନ କାମ ଚାଲିବ ନା କାମ ଆରମ୍ଭ? ଏଇଟା ସବୁ କାମ ଆରମ୍ଭ ଚାଲିଛି। କାମ ଆରମ୍ଭ ଚାଲିଛି। ଏଠି ତାହେଲେ କାମ ଚାଲିଛି। କୋଉ ଦିନଠୁ ଚାଲିଲାଣି? 20 ତାରିଖରୁ ଏସବୁ କାମ ଚାଲିଛି। କେତେ ଗଭୀର ସବୁ ଖୋଳୁଛ? ଫୁଟେ ସବୁ କାଲିକାର କାମ ସବୁ ଚାଲିଛି। ଏପଟେ ସ୍ତ୍ରୀ ଲୋକ କାମ ଚଲେଇଛନ୍ତି। ଯାହା ଭଲ ଚାଲିଛି। ଏଠି ଜଣେ 2 ଜଣ ସ୍ତ୍ରୀ ଲୋକ ଦେଖା କାମ ଚାଲିଛି। ସ୍ତ୍ରୀ ଲୋକମାନେ ମଧ୍ୟ ଆମର ଏଠି କାମ କରୁଛନ୍ତି। ଆଚ୍ଛା, ତମର 2 ପଇସା ରୋଜଗାର ହେଇପାରୁଛି ନା ନାହିଁ? ସବୁ ସପ୍ତାହରେ କାମକୁ ଆସୁଛ? ଭଲ ହେଉଛି ନାହିଁ? ଆଉ ୟା ପରେ ଯେତେବେଳେ ବିଲ କାମ ସରିଲା ପରେ ତମେ ସବୁ ଏଇ କାମ ସଂସ୍ଥା ଯୋଗାଇ ଦେଉଛି, କାମ କରିକି ପଇସା ରୋଜଗାର କରୁଛ? ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ସବୁ କାମ ଚାଲିଛି। ଏଭଳିଆ ସବୁ ଚୌକା ଚାଲିଛି। ଆଉ ଚୌକା ସିଷ୍ଟମରେ ସବୁ କାମ ଯେତେ ଜଣ ଆସିଥିଲେ ଚୌକା ମାରିକି କାମ କରିଦେଉଛନ୍ତି। ହଉ ଠିକ୍ ଅଛି, ମୁଁ ଏତିକିରେ ମୋ ବ୍ଲଗ୍ଟି ଶେଷ କରୁଛି। ଆପଣମାନେ କେମିତି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।